କଣ ପ୍ରେମ କିଣିବାକୁ ପ୍ରୀତି ବାଣ୍ଟିବାକୁ? ନାଇଁ ସେସବୁ କରିବାକୁ ମୁଁ ଏଠିକି ଆସିଛି। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଉପରେ ବାଙ୍ଗାଲୋରରେ IITରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ତା ଛଡ଼ା ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା? ସାରି ଦେଲାରେ ଆମେ ଭୁଲ କଲେ ମିସ୍। ଏମାନେ ଗୁଣ୍ଡା ନୁହଁ, ଏମାନେ ଗୋଟେ ଗୋଟେ ଛୁଆ ପାଖ। ମା ବାପ ଶିକାର ଦେବେ ଶିକାରଟା ପରେ ମାରି ଯିଏ ଖାଇବେ। ହେଲେ ଏମାନଙ୍କୁ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ଟିକେ ଖେଳାନ୍ତି। ଆଉ ଶିକାର ହାଲି ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ ଭାତଟା ଚିକଣ ହେଇଛି, ଆମ ଗାଁକୁ କୁକୁର ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା। ସବୁବେଳେ ଖାଲି ଦୁଷ୍ଟ। ଗୁଡୁ ତୁ କହିଲୁ ମ୍ୟାଡମ ପ୍ରଥମ ଥର ଆମ ଗାଁକୁ ଆସୁଛନ୍ତି। ସିଏ ଆମ ଅତିଥି। କଥାରେ ଅଛି ଅତିଥି ଦେବ ଭବ। ମ୍ୟାଡମ myself Tej Mohammed, son of Binu Mohammed. Sorry ଦେଲାରେ ଆମେ ଏଇ ଗାଁକୁ ଗ୍ରାମ ଘର। ଯଦି କିଛି ଅବଜେକ୍ସନ ଥାଏ ଆପଣ ଆମ ଘରେ ରହିପାରିବେ। ସେ କଥା ମୁଁ ଚିନ୍ତା କରିବି। ତଥାପି ସାହସରେ ହାତ ବଢ଼ିଥିବାରୁ ଆପଣଙ୍କୁ ଧନ୍ୟବାଦ। ଓକେ ଓକେ ଏଇ କେଇ କଥା କଥା ମୁଁ ଟିକେ ପୁରା ଗାର୍ଡେନ କରିଦେଲା। ଆସୁଛି। ଶୁଣ, ଚା ନା କଫି? ନୋ ଥ୍ୟାଙ୍କ୍ସ। ସାରି ଦେଲାରେ ସବୁବେଳେ ଖାଲି ଦୁଷ୍ଟ। ମ୍ୟାଡମ ବେଙ୍ଗଲୋରରୁ ଆସିଛନ୍ତି ତାଙ୍କୁ ତୁରତୁରି ଖାଇବାକୁ ଟିକେ ମ୍ୟାଡମ ଭାରି ଭଲ ପାଆନ୍ତି। ଆସୁଛି। ମ୍ୟାଡାମ ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ଜଳବାୟୁ ପରିବର୍ତ୍ତନ ପୃଥିବୀପୃଷ୍ଠରେ ବାଘମାନେ ଲୋପ ପାଇଲେଣି। ହେଲେ ଆମ ଓଡ଼ିଶାର କିଛି କୋକିଶାଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏମାନେ କେଇଟା ମହାବଳ ବାଘ। କହୁଛି ପ୍ରଥମ ଝିଅ ମୋ ପିଲାମାନଙ୍କ ଦେହରେ ହାତ ଦେଇଛୁ। ଏଥର ଦେଖିବୁ ବାଘ ମନରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି।